ଅତ୍ୟନ୍ତ ବିଷାକ୍ତ ଚନ୍ଦନ ବୁଡ଼ା। ଚନ୍ଦନ ବୁଡ଼ାର ବିଷ ଅତ୍ୟନ୍ତ ଉତ୍କଟ, ରକ୍ତ ବିଷାକ୍ତ ହେବା ସହ କିଡ୍ନୀ ଫେଲ୍ ହୋଇଥାଏ। ସାରା ପୃଥିବୀରେ ସବୁଠୁ ଅଧିକ ଲୋକ ଚନ୍ଦନ ବୁଡ଼ା ସାପ କାମୁଡ଼ାରେ ମରିଥାନ୍ତି। ମୁଁ ନିଜେ ଅଙ୍ଗେ ନିଭେଇଛି। 2007 ମସିହାରେ ମୋତେ ଚନ୍ଦନମୁଡ଼ା କାମୁଡ଼ିଥିଲା। ତେଣୁକରି ଆଉ ଖାଲି ସେତିକି ନୁହେଁ, ଚନ୍ଦନମୁଡ଼ା କାମ କରିବାରେ ସାରା ପୃଥିବୀରେ ସବୁଠାରୁ ଅଧିକ ଲୋକ ମରିଥାନ୍ତି, ସାପ କାମୁଡ଼ାରେ ମରିଥାନ୍ତି। କାରଣ ଭାରତ ଆଉ ଥାର୍ଡ଼ ଯେତିକି ଆମର ତୃତୀୟ ବିଶ୍ୱର ଯେଉଁ କଣ୍ଟ୍ରି ସବୁ, ମିଆଁମାର ହଉ, ମାନେ ଆମର ଶ୍ରୀଲଙ୍କା ହଉ, ବାଂଲାଦେଶ, ଏସବୁ ଜାଗାରେ ଚନ୍ଦନମୁଡ଼ା ଥାଆନ୍ତି ଅଧିକ। ତେଣୁକରି ଚନ୍ଦନମୁଡ଼ା କାମୁଡ଼ା ପୁରା ପୃଥିବୀରେ ସବୁଠୁ ଅଧିକ ଲୋକ ମରନ୍ତି। ବହୁତ ବଡ଼ କଥା ଯଦି ଚନ୍ଦନମୁଡ଼ା ବହୁତ ଡେଞ୍ଜରସ୍ ସାପଟି, ଚନ୍ଦନମୁଡ଼ା ଦେହରେ ବୁଲିଲେ, ଯେହେତୁ ମୁଁ ଅଙ୍ଗେ ନେବି ଚନ୍ଦନମୁଡ଼ା କାମୁଡ଼ା, କେବେ ଆମେ ଗୋଟେ ଲୋକକୁ ଧରିକି ଖାଲି ଦେହରେ ବୁଲିବା କେବେ ସାହସ କରିବିନି। ଚନ୍ଦନମୁଡ଼ା ଧରିକି ଆମ ଦେହର ଗରମକୁ ସାପ ମଧ୍ୟ ଜାଣିପାରନ୍ତି। ଚନ୍ଦନମୁଡ଼ା କିନ୍ତୁ ଡେଞ୍ଜରସ୍ ସାପ, ହାତକୁ କାମୁଡ଼ିଲେ ମଧ୍ୟ ପୁରା ବାହୁପନ୍ତ ଲୋକଙ୍କର ଫୁଲି ଯାଇଥାଏ, ଏତେ କଷ୍ଟ ହୁଏ। ଭିତରେ ଦେହରେ ସମସ୍ୟା ହୁଏ, କିଡ଼ନୀଟି ଖରାପ ହୋଇକି ମାନେ ବ୍ଲିଡ଼ିଂ ପରିସରରେ ବ୍ଲଡ଼, ଝାଡ଼ାରେ ବ୍ଲଡ଼, କଫରେ ବ୍ଲଡ଼, ଯେଉଁଠି ବି ବଡ଼ି ଓପନିଂ ଥିବ, ଆଗରୁ କେଉଁଠି ଖଣ୍ଡିଆ ଆଦି ଅଛି, ପଡ଼ିଲା ବେଳକୁ ଗୋଟେ ରାଞ୍ଚୁଳି ଖଣ୍ଡିଆ ଅଛି, ସେଠି ମଧ୍ୟ ବ୍ଲଡ଼ ବାହାରିବ, ଏତେ ଡେଞ୍ଜର ଚନ୍ଦନମୁଡ଼ା ସାପ କାମୁଡ଼ାର ମାନେ ବାଇଟ୍ଟା। ଚନ୍ଦନମୁଡ଼ା ସାପଟି ଗୋଟେ ଗୋଲ ଗୋଲ, ତା ଦେହରେ ଗୋଲ ଗୋଲ ସ୍ପଟ୍ ଥାଏ, ରସଲ ଭାଇପର। ଆପଣ କିଏ ବି ଗୋଟେ ରସଲ ଭାଇପର ଗୁଗୁଲରେ ଆପଣ ଇମେଜ୍ ସର୍ଚ୍ଚ କଲେ ଆରାମସେ ପାଇଯାଇପାରିବେ। ଚନ୍ଦନମୁଡ଼ା ମୁଁ ଦେଖିଛି, ମୋତେ କହିଲା ଚନ୍ଦନମୁଡ଼ା ମୋତେ କାମୁଡ଼ିଥିଲା। ଆଉ ସାରା ପୃଥିବୀରେ ସବୁଠୁ ଅଧିକ ଲୋକ ମରନ୍ତି ଏଇ ଚନ୍ଦନମୁଡ଼ା ସାପ କାମୁଡ଼ାରେ।